ବ୍ରେକ୍ ମିଳିବାଟା ସମସ୍ତଙ୍କର ସବୁବେଳ ପାଇଁ ମନେଥାଏ। ସେ ସଫଳ ଅଭିନେତ୍ରୀ ଜଣେ ହୁଅନ୍ତୁ କି ଅସଫଳ ହୁଅନ୍ତୁ କି ଗୋଟେ ମିଡିଲ୍ର ବି ହୁଅନ୍ତୁ, ଏଯାଏଁ ମୋ ଲାଇଫ୍ରେ ସେମିତି କେହି ଗଡ଼ଫାଦର ନାହାନ୍ତି। ହଁ, ଭଲ ଲୋକ ଅଛନ୍ତି ଯିଏକି ସପୋର୍ଟ କରିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଲୋକ ଅଛନ୍ତି ବୋଲି ତାଙ୍କ ସହିତ କାମ କରିକି ମୁଁ ଆଗକୁ ଯାଇପାରିଛି। ଫାର୍ଷ୍ଟ ମୁଁ ଦୂରଦର୍ଶନରେ ଦେଇଥିଲି ଇଣ୍ଟରଭ୍ୟୁ, ମାନେ ସେଠି ଯେଉଁ ଆମର ନେଇଥିଲେ ଅଡ଼ିସନ୍, ତ ସେଠି ଛୋଟ ସିରିଏଲ୍ କଲା ପରେ ଆମର ବିଦୁ ସାର୍ଙ୍କର ଗୋଟେ ଥିଲା, ଗୋଟେ ଛୋଟ ମ୍ୟୁଜିକ୍ ଆଲବମ୍ ପାଇଁ। ବିଦୁ ସାର୍ ହିଁ ଏମିତି ଜଣେ ଲୋକ ଯିଏକି ମାନେ ମୋତେ ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ଯିଏକି ହଁ ମାନେ ନିଜର ବୋଲି କିଏ ଅଛନ୍ତି, ଆଉ ତାଙ୍କ ସପୋର୍ଟରେ ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯାଇପାରିବି। ଆଜିର ଅତିଥିରେ ଅତିଥି ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। ଦେଖନ୍ତୁ ଜୁନ୍ 15 ତାରିଖ ଗୁରୁବାର ସକାଳ 8:30। Presenting sponsor, handcrafting blessings since 1936, Kimji।